ରାଜ୍ୟ ସାରା ବିଜେଡିରେ ରାଜୁ ସିଣ୍ଡ୍ରୋମ ଧରିଲାଣି ଜୋର। ଜଣକ ପରେ ଜଣେ ନେତା ଛାଡୁଛନ୍ତି ବିଜେଡି ଶିବିର। ବଳଭଦ୍ରଙ୍କ ପରେ ବିଜେଡିକୁ ଝଟକା ଦେଲେ ପ୍ରେମାନନ୍ଦ ନାୟକ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅସନ୍ତୁଷ୍ଟଙ୍କ ଉପରେ ଆଉ କାମ ଦେଉନି ମୁଖିଆଙ୍କ ଅଙ୍କୁଶ। ଶୀଘ୍ର ସଂଗଠନ ସଜାଡ଼ିବା ଲାଗି ମଙ୍ଗୁଆଳଙ୍କୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ପ୍ରେମାନନ୍ଦଙ୍କ ଇସ୍ତଫାକୁ ନେଇ ପାୱାର କରିଡରରେ କମ୍ପନ। ନିର୍ବାଚନ ପୂର୍ବରୁ ଦଳରେ ଜଣେ ଷ୍ଟାଣ୍ଡିଂ ବିଧାୟକଙ୍କ ଇସ୍ତଫା ବିଜେଡିର ଦଳୀୟ ବିଶୃଙ୍ଖଳାକୁ ପୁଣି ଥରେ ପଦାରେ ପକାଇ ଦେଇଛି। ଇସ୍ତଫା ପତ୍ର ଅକ୍ଟୋବର ମାସରୁ ଦଳର ସଭାପତି ଏବଂ ସାଂଗଠନିକ ସମ୍ପାଦକଙ୍କୁ ଇମେଲରେ ପଠାଇଥିଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ହେଲେ ତାଙ୍କୁ ମନାଇବାରେ ବିଫଳ ହୋଇଛନ୍ତି ବିଜେଡି ମଙ୍ଗୁଆଳ। ଚାରି ମାସ ପରେ ବାହାରକୁ ଆସିଛି ପ୍ରେମାନନ୍ଦଙ୍କ ଇସ୍ତଫା ପତ୍ର। ପ୍ରେମାନନ୍ଦଙ୍କ ଅଭିଯୋଗ ତାଙ୍କୁ ଅଣଦେଖା କରାଯାଉଥିଲା, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବାକୁ ଦିଆଯାଉନଥିଲା। ଗୋଟେ ପୁଣି ସମୟ ଆସିଲା, ଆମେ ସଭାପତିଙ୍କ ସହିତ ଭେଟ କରିପାରିଲୁନି। ସେତେବେଳେ ମୁଁ ମନ୍ତ୍ରିମଣ୍ଡଳରେ ଥିଲେ ବି ସେତେବେଳେ ଆମମାନଙ୍କୁ ଆକ୍ସେସ୍ ଦିଆଗଲାନି। ଆମେ ନିଜର ସମସ୍ୟାଠୁ ଆରମ୍ଭ କରିକି ଆମର ନିଜର ଅଞ୍ଚଳ ପାଇଁ ବି ଯାହା ବି କିଛି ଥିଲା, ଯାହା ବି ଛୋଟ ମୋଟ ସମସ୍ୟା ଥାଏ, ଆମେ ଯୋଉଟା ଆଲୋଚନା କରିପାରୁଥିଲୁ ସେଗୁଡା ବି ହେଇପାରିଲାନି। ଦଳ ଭିତରେ ଯୋଉ ୟୁନିଟି ଥିଲା କି ଆମର ଯୋଉ ଆମେ ଯୋଉଟାକୁ ଗୋଟେ ଶୃଙ୍ଖଳିତ ବାତାବରଣ ଥିଲା ସେ ବି ଆଉ ରହିଲାନି। ସେଥିପାଇଁ ଆଉ ଇଚ୍ଛା ହେଲାନି ଯେ ନାଇଁ ଆଉ ରହିବାନି କାହିଁକି, ଆଉ ସେଥିପାଇଁ ମୁଁ ସେଇ ସମୟରେ ମୋ ରେଜିଗ୍ନେସନଟି ଦେଇଦେଇଛି। ସେପଟେ ନିର୍ବାଚନ ପୂର୍ବରୁ ଜଣେ ପରେ ଜଣେ ନେତା ଦଳ ଛାଡ଼ିବାକୁ ନେଇ ଚିନ୍ତାରେ ବିଜେଡି ସୁପ୍ରିମୋ। ତେଣୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ନବୀନ ନିବାସରେ ବସିଥିଲା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂଗଠନ ସଜାଡ଼ି ଅସନ୍ତୋଷକୁ ପ୍ରଶମିତ କରିବା ଲାଗି ମଙ୍ଗୁଆଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ପ୍ରେମାନନ୍ଦ ଅସୁସ୍ଥ ଥିବାରୁ ଇସ୍ତଫା ଦେଇଥିବା କହି ଦଳରେ ଅସନ୍ତୋଷ ପ୍ରସଙ୍ଗ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର। ମୁଁ କହିପାରିବି ତାଙ୍କ ଦେହ ତ ଅସୁସ୍ଥ ଥିଲା, ସେ ଟିକେ ଦୂରେଇକି ରହୁଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋର ତାଙ୍କ ସହିତ ଦେଖା ହେଇନି, ତେଣୁ ଖବର ମୋ ପାଖରେ କିଛି ନାହିଁ। ତେଲକୋଇ ବିଧାୟକ ବହୁତ ଆଗରୁ ମନ ସ୍ଥିର କରିସାରିଥିଲେ ଯେ ସେଭଳି କିଛି ନିଷ୍ପତ୍ତି ନେବେ ବୋଲି, ଦଳୀୟ ବିଭିନ୍ନ କାର୍ଯ୍ୟକ୍ରମ ଯାହା ହେଉଥିଲା ତା ଦେହରେ ନିଜେ ଅନୁପସ୍ଥିତ ରହୁଥିଲେ, ତେଣୁ ସେଟା ତାଙ୍କ ବ୍ୟକ୍ତିଗତ ଇଚ୍ଛା, ତା ଦେହରେ ଆମର କିଛି କହିବାର ନାହିଁ। ସାରା ରାଜ୍ୟରେ ବିଜେଡିରେ ମୁଣ୍ଡ ଟେକିବାରେ ଲାଗିଛି ରାଜୁ ସିଣ୍ଡ୍ରୋମ। ପୂର୍ବରୁ ଦଳରେ ଅସନ୍ତୋଷକୁ ଦମନ କରିବାରେ ଯେଉଁଭଳି ସଫଳ ହେଉଥିଲେ ସୁପ୍ରିମୋ, ଏବେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଜଣେ ରାଜୁ ଧାମନଗରରେ ବିଜେଡି ପରାଜୟର କାରଣ ସାଜିଲେ, ଏବେ ସାରା ରାଜ୍ୟରେ ଏଭଳି ସ୍ଥିତି। କେମିତି ମ୍ୟାନେଜ୍ କରିବେ ସୁପ୍ରିମୋ? କିଛିଦିନ ତଳେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦିଆଯାଇଥିବା ନେଇ ସେ ବି ଅଭିଯୋଗ କରିଥିଲେ। ଆହୁରି ଅନେକ ବିଜେଡି ବିଧାୟକ ଦଳୀୟ ବିଶୃଙ୍ଖଳା ଏବଂ ଦଳରେ ଅଣଦେଖାକୁ ନେଇ ଇସ୍ତଫା ଦେବା ପାଇଁ ଲାଇନ୍ରେ ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ଏବଂ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।